ଜୟ ଜଗନ୍ନାଥ ବନ୍ଧୁମାନେ, ଆର୍ ଏମ୍ ଦେଶୀ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ। ମୋର ପୂର୍ବ ଭିଡ଼ିଓରେ ମୁଁ ଆପଣ ମୋର ଝୁଡ଼ୁଙ୍ଗ ବିଲ, ଝୁଡ଼ୁଙ୍ଗ କିପରି ହେଇଥିଲା, ସେତେବେଳେ ଗଛରେ ହୁଡ଼ା ଡିଆଯାଇ ସେଥିରେ ଏମ୍ଓପି ରାସାୟନିକ, ଅଳ୍ପ କିଛି ରାସାୟନିକ ସାର ଏବଂ ସେଥିରେ ଗୋବର ଖତ ଦିଆଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ସେଗୁଡ଼ିକରେ ସବୁ ଆମର ଫଳ ଆସିଗଲାଣି। ଏଗୁଡ଼ିକ ଆମର ହେଉଛି ଏକ୍ସପେରିମେଣ୍ଟ ଟ୍ରାଏଲ୍। ଏଠି ଦେଖନ୍ତୁ, ତାର ଫଳ ଗୁଡ଼ିକ କେଡ଼େ ବଡ଼ ବଡ଼ ହେଲାଣି। ଏଇଥିରେ ଗୋଟିଏ ଧରିଛି, କାରଣ ତାର ଦୁଇଟି ଫୁଲ ଝଡ଼ିଗଲା। ଆଉ ଏଥିରେ ଦେଖନ୍ତୁ, ତିନୋଟି ଅଛି। ଆଉ ଅନ୍ୟ ଗୁଡ଼ିକରେ ଦୁଇ ବା ତିନି ରହିଛି। ଦେଖନ୍ତୁ କିପରି ମାତ୍ରାରେ ଏଗୁଡ଼ିକ ଆମର ଗ୍ରୋଥ୍ କରିଛି। ବର୍ତ୍ତମାନ ସବୁ ଗଛରେ ଆମର ଫୁଲ ଅଛି। ଏଗୁଡ଼ିକ ଏକ୍ସପେରିମେଣ୍ଟ ଟ୍ରାଏଲ୍ ହେଇଥିବାରୁ ତା'ର ସମସ୍ତଙ୍କର ସିଷ୍ଟମ୍ ଟିକେ ଅଲଗା ଅଲଗା। ସେଥିଲାଗି ସେଥିରେ ଆମର ଟ୍ୟାଗିଂ କରାଯାଇଛି। ଏଇଠି ଗୋଟେ ପ୍ଲଟ୍ ଦେଖନ୍ତୁ, ଏଥିରେ ଟୋଟାଲି ଆସିନାହିଁ, କାରଣ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ଭାବରେ ଆମର କରିବାର ଥିଲା। ତେଣୁ ଏଇଟାକୁ ଅର୍ଗାନିକ୍ ତ ଏଇଟା ନୁହେଁ, ଏଇଟା ହେଉଛି ବିନା ସାର ଖତ କିଛି ଦିଆଯିବନି, କେବଳ ଘାସ ବଛା ଯାଇ ରଖାଯାଇଥିଲା। ସେଥିଲାଗି ଏ ଗଛ ଗୁଡ଼ିକ ଯଦିଓ ଗଛ ଗ୍ରୋଥ୍ କରିଛି, କିନ୍ତୁ ସେଥିରେ ଆମର ଫଳ ଆସିନାହିଁ, କାରଣ ଏଗୁଡ଼ିକ ଆମର ଟିକେ ସମୟ ଡେରିରେ ଦିଆଯାଇଥିଲା। ଆଉ ଏଇଟାକୁ ଆମର ପୁରା ପିଓରଲି ଅର୍ଗାନିକ୍ରେ ଦିଆଯାଇଥିଲା। ସେଥିଲାଗି ଏ ଗଛଟି ଆମର ଏବେ ଫଳ ଧରିବା ପାଇଁ ବା ବଉଳ ଆସିଗଲାଣି ସେଥିରେ ଏବଂ ଗୋଟେ ଗୋଟେ ଫଳ ମଧ୍ୟ ଆସିଲାଣି। ତେଣୁ ଦେଖନ୍ତୁ କିପରି ତା'ର ଭିଉ, ବର୍ତ୍ତମାନ ଗଛରେ କେତେ ମାତ୍ରାରେ ଫଳ ଫୁଲ ଆସିଛି। ଦେଖନ୍ତୁ ତା'ର ନେକ୍ସଟ ପ୍ଲଟ୍, ଆଉ ଗୋଟେ ପ୍ଲଟ୍ ମଧ୍ୟ ବୁଲଉଛି ଦେଖନ୍ତୁ। ଏଇ ଭଳି ଭାବରେ ଆପଣମାନେ ନିଜର ବାଡ଼ିରେ ଲଗାଇ ପାରିବେ। ଯେତିକି ଆମର ଲାଗିଛି, ପାଖାପାଖି ଗୋଟେ ଗୁଣ୍ଠ ହେବ। ତେଣୁ ଗୋଟେ ଗୁଣ୍ଠରେ ଆମେ ଏମିତି ନିଜର ବାଡ଼ିରେ ଲଗାଇ ନିଶ୍ଚିତ ମାତ୍ରାରେ ୟାକୁ ଆମେ ବ୍ୟବସାୟିକ ଭିତ୍ତିରେ ବା କମର୍ସିଆଲ ଭିତ୍ତିରେ ଆମେ ୟାକୁ ୟୁଜ୍ କରିପାରିବା ସହିତ ନିଜର ଘର ଖର୍ଚ୍ଚ ମଧ୍ୟ ତୁଲେଇ ପାରିବା। ଆଉ ଏହିପରି ଭାବରେ ଆପଣମାନେ ଗ୍ରୋଥ୍ କରିବେ। ଏଠି ଆମର ସାର୍ ଆସୁଛନ୍ତି। ସେପଟରେ ସାର୍ ବର୍ତ୍ତମାନ ଏଠି ଅଛନ୍ତି। ସେ ସାର୍ ହେଉଛନ୍ତି ଆମର ଗାଇଡ଼ ସାର୍ ଏଠି। ସେ ଏସବୁର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଗୁଡ଼ିକ ଆମର କରାଯାଇଛି। ତେଣୁ ଯାହାର କିଛି ଦରକାର, ଆମର ନିୟରେଷ୍ଟ ଆମର ଯିଏ ସାର୍, ଯିଏ କନସର୍ନ ସାର୍, ସେ ହେଉଛନ୍ତି ଗଣେଶ ସାର୍। ତେଣୁ ଗଣେଶ ସାର୍ଙ୍କୁ ଆପଣ ପଚାରି ସବୁ ବୁଝିପାରିବେ। ଆଉ ତା'ର ପାଖ ପ୍ଲଟ୍ ଦେଖନ୍ତୁ, ଏଇଟା ଭେଣ୍ଡି ଲାଗିଛି। ଭେଣ୍ଡିଟା ଜଷ୍ଟ ଆମର ଟିକେ ଲଗା ହେବାରୁ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ବର୍ଷା ଏଥର ତ ଫୋରକାଷ୍ଟ ଅନୁସାରେ ହେଇଥିଲା ଯେ ବର୍ଷା ହେବ ନାହିଁ ବେଶୀ। ତେଣୁ ସେଇ ହିସାବରେ ଆମର ଭେଣ୍ଡିଟା ଲଗାଯାଇଥିଲା ଜୁଲାଇ 10 ସୁଦ୍ଧା। କିନ୍ତୁ ଫୋରକାଷ୍ଟ ପୁରା ମିଥ୍ୟାରେ ପରିଣତ ହେଇଗଲା। ଜୁଲାଇ ମାସରେ ପ୍ରବଳ ବର୍ଷା ହେଇଛି। ତେଣୁ ଭେଣ୍ଡି ଗଛ ଗୁଡ଼ିକ ବେଶୀ ମାତ୍ରାରେ ଘାସ ଧରିଗଲା। ତେଣୁ ଘାସକୁ ବର୍ତ୍ତମାନ ବଛାଯାଇ ତାକୁ କରାଯାଇଛି। ସେଥିରେ ଆମର ବର୍ତ୍ତମାନ କଢ଼ ଆରମ୍ଭ ହେଇଗଲାଣି। କୌଣସି ଫୁଲ ଫୁଟିନି ବା କଢ଼ ଗ୍ରୋଥ୍ କରିନି, ଛୋଟ ଛୋଟ କଢ଼ ହିସାବରେ ବର୍ତ୍ତମାନ ରହିଛି। ଏଠି ଦେଖନ୍ତୁ, ଏଇଟା ପାଖାପାଖି 2 ଗୁଣ୍ଠ ଜାଗାରେ ଭେଣ୍ଡି ଆମର ଲଗାଯାଇଛି। ତେଣୁ ଏ 2 ଗୁଣ୍ଠକୁ ବି ମଧ୍ୟ କମର୍ସିଆଲ ଆକୁ କରିଦେଇ କରାଯାଇପାରିବ, କାରଣ 2 ଗୁଣ୍ଠ ଭେଣ୍ଡି, ଗୋଟେ ଗୁଣ୍ଠ ଆମେ ଯଦି ଝୁଡ଼ୁଙ୍ଗ ଏମିତି ଆମେ ଲଗାଇବା, ତାହେଲେ ଝୁଡ଼ୁଙ୍ଗ ଭେଣ୍ଡିରୁ ନିଶ୍ଚିତ ମାତ୍ରାରେ ଆମକୁ 10,000 ଟଙ୍କାରୁ ଉର୍ଦ୍ଧ୍ୱ ମିଳିବା ସହିତ ଆମର ଘର ଖର୍ଚ୍ଚ ମଧ୍ୟ ହେଇପାରିବ। ତେଣୁ ଆପଣମାନେ ଏମିତି ନିଜର ବାଡ଼ିରେ ଥିବା, ଯାହାର ରହିଛି ଅଧିକ ସେମାନେ କରିବେ, ଯାହାର ଅଳ୍ପ ଅଛି ସେମାନେ ନିଜର ଜରିରେ ଲଗାଇ ମଧ୍ୟ ଛାତ ଉପରେ ଲଗାଇ ପାରିବେ, କାରଣ ରୁଫଟପ୍ ଗାର୍ଡ଼େନ୍ ବିଷୟରେ ମୁଁ ଆପଣଙ୍କୁ ମୋର ପୂର୍ବ ଭିଡ଼ିଓରେ ଦେଖେଇଛି ଏବଂ ପୁଣି ସମୟ ହେଲେ ମୁଁ ମଧ୍ୟ ତାକୁ ଆଉ ଥରେ ଆପଣଙ୍କ ପାଖକୁ ପଠାଇବି। ତେଣୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବା ଲାଗି ଅନୁରୋଧ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବା ଲାଗି ମଧ୍ୟ ଅନୁରୋଧ। ଜୟ ଜଗନ୍ନାଥ।